Hello everyone, welcome to Alekh Search Center. Okay, ତ ଆଜି ଆମେ class 10 FA 3, okay, class 10 FA 3ର ଓଡ଼ିଆର ପୋର୍ଟଫୋଲିଓ ଆଣ୍ଡ ସବଜେକ୍ଟ ଏନରିଚମେଣ୍ଟ କିଛି ଆଲୋଚନା କରିବାକୁ ଯାଉଛେ। ଓକେ, ସେଥି ପୂର୍ବରୁ କହିଦେଉଛି, ଆମ ଚ୍ୟାନେଲରେ ସବୁ ସବୁତିକ ବିଷୟର portfolio and subject enrichment upload ହେବାକୁ ଯିବ। ଓକେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଓକେ, ତମେ ଷ୍ଟାର୍ଟ କରିବ। ଫାଷ୍ଟ, ମୁନି ଆଶ୍ରମର ଏକ ଚିତ୍ର ଅଙ୍କନ କର, ପୋର୍ଟଫୋଲିଓର 1 ନମ୍ବର। ଏଇଟା ତ ପ୍ରାୟ ସମସ୍ତେ ଚିତ୍ର ଅଙ୍କନ ନିଜେ କରିପାରିବ ଅନଲାଇନ୍। ଓକେ, ମୁନି ଆଶ୍ରମର ଚିତ୍ର ଅଙ୍କନ। ତାପରେ ସନ୍ନ୍ୟାସୀ ବିବେକାନନ୍ଦଙ୍କ ଏକ ଚିତ୍ର ଅଙ୍କନ କର। ଓକେ, ତମେ ଗୁଗୁଲରେ ସର୍ଚ୍ଚ ମାରିକି, ଡାଉନଲୋଡ଼ କରିକି ସନ୍ନ୍ୟାସୀ ବିବେକାନନ୍ଦଙ୍କ ମାରିବ, ସ୍ୱାମୀ ବିବେକାନନ୍ଦ, ବିବେକାନନ୍ଦ। Okay, outline image. Okay, ଏଇଆ ଏତିକି ସର୍ଚ୍ଚ କଲା ପରେ ଆମର କ'ଣ ଆସିଯିବ? ସନ୍ନ୍ୟାସୀ ବିବେକାନନ୍ଦଙ୍କ ଫଟୋ ଚିତ୍ର ଆସିଯିବ। ତମେ ଏହାକୁ ପ୍ରିଣ୍ଟ କରି ଏକାଥରେ ରଙ୍ଗ ଦେଇ କରିପାରିବ, କେହି ବି ଜାଣିପାରିବେ ନାହିଁ। ଓକେ, ଏଇଟା ଆମକୁ ସହଜ ହେବ। ସ୍ୱାମୀ ବିବେକାନନ୍ଦ ଏଇଟା କରିବ। ଓକେ, ସରିଲା। ତାପରେ ଛାନ୍ଦ ଗୁଡ଼ିକୁ ନେଇ ବଡ଼ରୁ ସାନ କ୍ରମ ସଜାଇ ପଦ୍ୟଦୃଷ୍ଟିକ ଛନ୍ଦ ବୃକ୍ଷ ତିଆରି କରି ଏହାର ଶାଖା ପ୍ରଶାଖାରେ ସେଗୁଡ଼ିକ ଦେଖାଅ। ଏଇଟା କରିପାରିବା। କିମ୍ବା ଯମଜ, ଶ୍ଳେଷ, ଅନୁପ୍ରାସ ଅଳଙ୍କାର ଗୁଡ଼ିକ ବିଭାଗରେ ଦର୍ଶାଇ ଏକ ଅଳଙ୍କାର ଚକ୍ର ପ୍ରସ୍ତୁତ କରି ବିଭାଗ ବିଭିନ୍ନ ରଙ୍ଗ ଦିଅ। ଓକେ, ମାନେ ଏହାର ଗୋଟେ ଚକ୍ର କରିବା, ଏଇ ଯମଜ, ଶ୍ଳେଷ, ଅନୁପ୍ରାସ, ଓକେ, ତିନିଟାକୁ ଦର୍ଶେଇବା। ଓକେ, ଦେଖ, ମୁଁ ଏଠି ଦେଖେଇ ଦେଉଛି। ଦେଖ, ମୁଁ ଏଠି ଚକ୍ରଟା ପ୍ରସ୍ତୁତ କରିଦେଇଛି, ପୋର୍ଟଫୋଲିଓରେ ଟପିକ୍ ଲେଖିଦେଇଛି। ଓକେ, ତୁମେ ଏମିତି ଟିକେ ସୁନ୍ଦର ଭାବରେ ଚକ୍ରଟି କରି ରଙ୍ଗ ବି ଦେଇପାରିବ। ଓକେ, ଯମଜ, ଶ୍ଳେଷ, ଅନୁପ୍ରାସ। ଓକେ, ଦୟାକରି ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଓକେ, ଆଉ ଗୋଟେ ଯିବା। ତାର କ'ଣ ଦେଲା? ଗଙ୍ଗାଧର ମେହେରଙ୍କ ଅନ୍ୟାନ୍ୟ କବିତା ସଂଗ୍ରହ କରି ତନ୍ମଧ୍ୟରୁ ଦୁଇଟି କବିତାର ଦୁଇ ଦୁଇ ପଦ ଉଦାହରଣ ପାଇଁ ପ୍ରଦର୍ଶନ କର। ଓକେ, ତାପରେ ଆମେ ଦେଖିବା, ଏଇଟା କରିବା। 2 ନମ୍ବର କେଉଁଟା କରିବା ନା ବିଭିନ୍ନ କବିତାର ପୁସ୍ତକରୁ ମିତ୍ରାକ୍ଷର, ଅମିତ୍ରାକ୍ଷର ଛନ୍ଦ କର, କିମ୍ବା ଆଉ ଏଇଟା ଲେଖି ଏଇଟା କରିବା ଆମେ। ଓକେ, ତୁମ ବହିରେ ଥିବା ଅଳଙ୍କାର ଗୁଡ଼ିକର ଆଉ ଗୋଟେ ଗୋଟେ ବହିକୁ ଛାଡ଼ି ଉଦାହରଣ ସଂଗ୍ରହ କରି ପୁସ୍ତକ କର। ଓକେ, ଏଇଟା ଦେଖିବା ଆମେ ଟିକେ। ଦେଖ, ଏଠି ମୁଁ ଏଠି ଗଙ୍ଗାଧର ମେହେରଙ୍କର ତିନୋଟି କବିତା ସଂଗ୍ରହ କରିଦେଇଛି। ଏହାକୁ ତୁମେ ଲେଖିପାରିବ ସମସ୍ତେ। ଓକେ, ଆଉ ଗୋଟେ ଦେଖିବା, ସବଜେକ୍ଟ ମ୍ୟାନେଜମେଣ୍ଟ। ଓକେ, ଏଇଟାକୁ ଦେଖିପାରିବ ତୁମେ। ଲେଖିଛି ଅନୁପ୍ରାସ ଅଳଙ୍କାର ମଧ୍ୟରେ କେତେଟା ରଚିତାଟି ଲେଖିଦେଇଛି। ତୁମେ ଏହାକୁ ପୁରା ଦେଖିଦେଇକି ଲେଖିପାରିବ। ଆଉ ଯଦି କିଛି ଇନଫର୍ମେସନ୍ ଚାହୁଁଛ, ତୁମେ WhatsApp number 787 3 5 3 1 6 3 0କୁ message କରିପାରିବ। Okay, bye all friends, and subscribe କରିବାକୁ ଜମା ଭୁଲିବେନି। ମାଲିକ ସ୍ୱାମୀ।